ଭଲ କରି ଥରେ ନଜର ପକାନ୍ତୁ ଏହି ଧାନ ତଳି କିଆରୀ ଉପରେ। ଏ ହେଉଛି ସରକାରୀ ବିହନର କମାଲ। କେଉଁଠି ବିହନ ତୁଳନାରେ ଅଧାରୁ କମ୍ ଗଛ ଉଠିଛି ତ କେଉଁଠି ଜମାରୁ ଗଜା ଉଠୁନି। ଆଉ ଯେଉଁଥିପାଇଁ ଚଳିତ ବର୍ଷ ଖରିଫ ଧାନ ଚାଷ ଆରମ୍ଭରୁ ଧୋକା ଖାଇଛି ଚାଷୀ। ଧାନ କିଣିବାକୁ ଆଗଭର ହେଉଥିବା ସମବାୟ ସମିତି ଗୁଡ଼ିକ ବିହନ ଯୋଗାଇବାର କର୍ତ୍ତବ୍ୟ ଥିବା ସତ୍ତ୍ୱେ ଅମଙ୍ଗ ହୋଇଛନ୍ତି। ମୋ ଚାଷ ଯେଉଁ ଜମିରେ ଚାଷ କରିଛି ମୁଁ ପାଖାପାଖି 7 ଥର ତଳା ପକାଇ ସାରିଲିଣି। ଗଭର୍ଣ୍ଣମେଣ୍ଟରୁ ଧାନ ଆଣିଥିଲି 800 ଟଙ୍କା ବସ୍ତାକୁ, ଯେଉଁଟାକି 10 କିଲୋ ଧାନ, କିଲୋ ପିଛା 80 ଟଙ୍କା ପଡ଼ିଯାଇଛି। ଧାନ କୌଣସି ମାତ୍ରାରେ ଗଜା ହେଉନାହିଁ, ବହୁତ କଷ୍ଟ କରିବାକୁ ପଡ଼ୁଛି ଗଜା କରିବା ପାଇଁ। ଏ ସେହି ଧାନକୁ ରିପ୍ୟାକିଂ କରିକି ଆମ କତି ଦେଇଛନ୍ତି, ଯେଉଁଥିଫଳରେ କି ଧାନ ଗଜା ନହେବାର ମୁଖ୍ୟ କାରଣ ଧାନ ଗଜା ହେବାର ପ୍ରାୟ ଦେଖାଯାଉଛି 30% ଗଜା ହେଉଛି, ପ୍ରାୟ ଅଧିକାଂଶ ନଷ୍ଟ ହୋଇଯାଉଛି। ଚାଷୀ ବର୍ତ୍ତମାନ ହନ୍ତସନ୍ତ, ଦୁଃଖରେ ଜର୍ଜରିତ, ଏବଂ ସମୟ ଚାଲିଯାଇଛି ବର୍ତ୍ତମାନ ଆଉ ନାହିଁ ଏମାନେ ସମୟ ଯିଏକି ବିଲରେ ପକାଇବା ପାଇଁ। ଟିକେ ସହାୟ ହୁଅନ୍ତୁ ଏବଂ ଉପଯୁକ୍ତ ବିହନ ପ୍ରଦାନ କରି କିପରି ଚାଷୀମାନେ ଦୁଃଖରୁ ପାଇବେ ମାନେ ଟିକେ ଶାନ୍ତି, ସେ ଦୃଷ୍ଟି ଦିଅନ୍ତୁ। ଏପଟେ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ବ୍ଲକରେ 12938 ହେକ୍ଟର ଖରିଫ ଧାନ ଚାଷ କରାଯାଉଥିବା ବେଳେ ଚାଷ ପାଇଁ ଶହ ଶହ କ୍ୱିଣ୍ଟାଲ ବିହନର ଆବଶ୍ୟକତା ରହିଛି। ଆଉ ସେଇଥିପାଇଁ ବ୍ଲକ କୃଷି ବିଭାଗ ପକ୍ଷରୁ ଭଣ୍ଡାରୀ ପୋଖରୀ, ପାଟୁଳି, ରହଣିଆ, ରଣଜିତ ଓ ବାଲି ପୋଖରୀ ଅଞ୍ଚଳରେ ଘରୋଇ ବିହନ ବିକ୍ରେତା ଓ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଚାଷୀଙ୍କୁ ବିହନ ବିକ୍ରି କରାଯାଉଛି। ଆଉ ଅଭାବୀ ଚାଷୀ ଭାଇମାନେ ମଧ୍ୟ ବହୁ କଷ୍ଟରେ 10 କିଲିଆ ବିହନ ବସ୍ତାକୁ 800 ଟଙ୍କା ତ ଆଉ କେଉଁଠି ଅଧିକ ମୂଲ୍ୟରେ କ୍ରୟ କରୁଥିବା ସୂଚନା ମିଳିଛି। ହେଲେ କଣ ହେବ, ଆଖିକୁ ସୁନ୍ଦର ଦେଖାଯାଉଥିବା ନିମ୍ନମାନ ବିହନର ଅସଲ କମାଲ ତଳି ପକାଇବା ପରେ ଜଣାପଡିଥିଲା। କାହାର ଅଧା ଗଜା ହେଉଛି ତ କାହାର ଜମା ଗଜା ହେଉନି। କିଏ କହୁଛି ଗମୁଆ ବିହନ, ଆଉ କିଏ କହୁଛି ବହୁ ବର୍ଷ ପୁରୁଣା ବିହନ। ତେବେ ସେସବୁ କଥା ଛାଡନ୍ତୁ, ଅଧା ଗଜା ଉଠିଥିବା ବିହନକୁ ତଳି କିଆରୀରେ ପକାଇଲା ବେଳକୁ ଚାରା ଗଛ ଉଠିବା ପରିବର୍ତ୍ତେ ମରିଯାଉଥିବା କଥା ଚାଷୀ ଅଭିଯୋଗ କରିଛନ୍ତି। ଆଉ ଯେଉଁଥିପାଇଁ ଚାଷୀ ମୁଣ୍ଡରେ ଚଡ଼କ ପଡିଛି, ଆଉ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। 850, 900, 950 ଟଙ୍କା ଦେଇକି ଆଣିନୁ ଯେଉଁ ବିହନ, ତା ଦେହରେ 30% ଗଜା ହେବାଟା ମୁସ୍କିଲ। ବିଲ ଦେଖନ୍ତୁ ହଳ ହେଇଯାଇଛି, ଆମେ ତଳି ପକାଇମୁ କେଉଁଦିନ, ବିଲ ରୋଇମୁ କେଉଁଦିନ, କ'ଣ ବୈଶାଖ ମାସକୁ ଚାଷୀ ଚାଷ କରିବୁ? କହିବ କାହାକୁ, ଶୁଣିବ ବାକିଏ। ଅର୍ଥ ଅଭାବ ସାଙ୍ଗକୁ ନିର୍ଦ୍ଦିଷ୍ଟ କୃଷି ସମୟ ଭିତରେ ଭଲ ବିହନ ଆଣିବ କେଉଁଠୁ, ତଳି ପକାଇବ କେବେ, ଆଉ ରୁଆ ପୋତା କେବେ ସାରିବ, ତାହାକୁ ନେଇ ଚିନ୍ତାରେ ଏବେ ଭଣ୍ଡାରୀ ପୋଖରୀ ଅଞ୍ଚଳର ଅନେକ ଚାଷୀ। ତେବେ ଏନେଇ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ବ୍ଲକ ଓ ଜିଲ୍ଲା କୃଷି ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଚାଷୀମାନଙ୍କ ସମସ୍ୟାର ତୁରନ୍ତ ସମାଧାନ କଲେ ଚାଷୀମାନଙ୍କ ମୁହଁରେ ହସ ଫୁଟିପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ନା, ବର୍ତ୍ତମାନ ଗୋଟେ ମୁଖ୍ୟ ସମସ୍ୟା ହେଇଛି, ବର୍ତ୍ତମାନ ଯେତେ ଲୋକ ଧାନ ବିହନ କିଣିକି ପକାଇଥିଲେ 70-80% ବର୍ତ୍ତମାନ ଗଜା ହେଉନି। ସେ ଏକ ବର୍ତ୍ତମାନ ଏଇ ଚାଷୀ କୂଳରେ ବିରାଟ ଏକ ସମସ୍ୟା ଦେଖାଦେଇଛି। ଏଥିପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଆମେ ଅନୁରୋଧ କରୁଛୁ। ତା'ପରେ କ'ଣ ହେଲା କି, ଆମ ଗାଁ ଗହଳିରେ ସବୁ ଗତ ବର୍ଷ ଯେଉଁ ଧାନ ରଖାଯାଏ, ବର୍ଷା ହେଇଥିବା ଦୃଷ୍ଟିକୋଣ ଗତ ବର୍ଷ ବିହନ ରଖିପାରିଲେ ନାହିଁ, ସେଥିଲାଗି ଏହାକୁ ପୁରା ଆମ ଅଞ୍ଚଳ ପାଇଁ ଗୋଟେ ବିରାଟ ସମସ୍ୟା ସୃଷ୍ଟି ହେଇଛି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।